साई कौन करुचु कौन करुचु बाबा साई कौन कहूचु मो ना कौन मामा बाबा बाबा कहीं ओ से फोटो कहूँ निनी बाबा एठी से सान बोर नख को काटी दौची निजे निजे नेलकट आनी सान बो नख काटी दौची से बड़ापा सहित गाँ उपरक जाइथिला सकाळे बुलिकिरी आसिला गाँ उपर आसे बिछे जो किए देला देला किए साई तते देला किए बिछी देलु सब तते देला किए पालो लो बाप पालो देइछि ताकू खई से सब आनी बिंची देला बिंची देलु कोन बाबू साई रे सब बिंची देला कुकु छुआ को रखिलु ना देई कुकु छुआ खाई मुझे पैंट सब कपड़ा सुखे तो पैंट गाणी मुंडर दे बुलिलुनु साई एपड़ो अनानी एते चगला होची कौन देख तो कंदा ना जम्मा तो नुआ जम्मा नुआ माने नुआ जम्मा तो नुआ उसको डाके मैं आरुष को देती आरुष को डाकू जरा आरुष नो जम्मा तो नुआ आउ मु तो डाकिनी सोई के उठिलु मु डाकिल ना पुची आसे तो आस्तेलु हप्पो हप्पो तू एते रोल कर ना मैं जानि छी के संग संग देला हप्पो किसी बाबू एइटा हप्पो लॉलीपॉप लॉली आउ दिगे आमु दे तू तो खा आउट एपड़ा एपड़ा गालो तो खा तू सेपा गालो तो खा गालो आमु तो खा मुंडो गोटा हां उदो लगा जीव कौन What is your name? What is your name? अरे कुकी नु आसे चॉकी चिता ये बड़ा चल जी ओलो छोटा केमी चलु जी बाबा छोटा केमी चलु जी एठी से सोई के उठी टिके रास्ता रे जाई खेलु जी 4टा बेला टाइम रे टिके संध्या अभी 5टा टाइम टिके बिस्कुट खाइला अजा संगे जी बुलिया जाइए गाँ पर को देख गोटे पिला आलना भितर तले पशिक गोटे पेस्ट टाक नहीं ता भितर खोलिक कौन करूला नहीं फोटो किए धन आउ किए आउ किए ये देख से निजे निजे तार बही खेले तार निजे निजे पढ़ुची
ଧୁଲା ସାଇ ଏପଟୁ ଟିକେ ଅନେଇଲୁ ସାଇ ମାମା ଟିକେ ଅନେଇଲୁ ସେ ମାମା ଟିକେ ଅନା ହ୍ୱାଟ୍ ଇଜ୍ ୟୋର ନେମ୍ ସାଇ ଆଉ ଗୋଟେ ଅଜା ନା ଅଲିଆ ତାପରେ ଆଉ ଗୋଟେ ଅଜା ନା ଆଇନା କ'ଣ ପାଲ ତାପରେ ଆଉ ଗୋଟେ ଆଇନା ସଞ୍ଜୁ ଆରେ ଭେରି ଗୁଡ୍ ସମସ୍ତଙ୍କ ନାଁ ଜାଣିଛୁ ଆଉ ମାଉସୀ ନା କ'ଣ ତୋର ତୋ ମାଉସୀ ନା କ'ଣ ଇରେ ନିନି ବୋଉ ନା କ'ଣ ତା ବୋଉ ନା କ'ଣ କହିଲୁ ଟି ତା ନା ୱାନ୍ ଟୁ ଡାକ କରାଉଥିଲି ତ ସେ ଖୁସିରେ ମୁଁ ୱାନ୍ ଡାକିଲା ବେଳୁ ସେ ଟୁ କହୁଛି ମୁଁ ଟୁ କହିଲା ବେଳୁ ସେ ଥ୍ରୀ କହୁଛି ତ ଆପଣମାନେ ବି ଦେଖିପାରିବେ ଭିଡ଼ିଓରେ ସେ କେମିତି ହେଉଛି ସବୁ ଏତେ ଛୋଟ ଛୁଆ ସେ ସବୁ କିଛି ବି ମନେ ରଖିପାରୁଛି ତାକୁ ୱାନ୍ସ ଥରେ ଗୋଟେ କଥା କହିବ ମାନେ ସେକେଣ୍ଡ ଟାଇମ୍ ତ କହିବା ଦରକାର ନାହିଁ ସେ ସେଇଟାକୁ ହିଁ ମନେ ରଖିବ ଆଉ ଅଜାର ଯେତେକ ନା ହଁ ହଁ ଶୁଭୁନି ଖୋଲୁନି ସେମିତି ଥାଉ ଖାଅ ସେମିତି ଥାଉ ଆଉ ଏ ଲଲିପପ୍ କିଏ ଆଣିଛି ତମ ପାଇଁ ଆଣିଥିଲା ନିନି ଆଣିଛି ଆରେ ବାବାରେ ତମେ ପାଠ ପଢ଼ିବ ମନ ଦେଇ ହଁ ଆଉ ତମ ନାଁ ଯିଏ ପଚାରିବ କ'ଣ କହିବ ନା ତମ ନାଁ ହ୍ୱାଟ୍ ଇଜ୍ ୟୋର୍ ନେମ୍ ତମେ କ'ଣ କହିବ ପାଟିରୁ କାଢ଼ିକିରି କୁହ କ'ଣ ହ୍ୱାଟ୍ ଇଜ୍ ୟୋର୍ ନେମ୍ ସାଇ ତମ ନାଁ କ'ଣ ତ ତା ନାଁ ଲଙ୍ଗ୍ ପୁରା ହେଉଛି ନା ଜୀବନ ଜ୍ୟୋତି ଦାସ ତ ସେ ସେଇଟାକୁ କହିପାରୁନି ତ ସର୍ଟରେ ତାକୁ ପଚାରିବ ହ୍ୱାଟ୍ ଇଜ୍ ୟୋର୍ ନେମ୍ ସେ କହିଦେଉଛି ଯେ ମୋ ନାଁ ସାଇ ବୋଲି ହେଲା କି ଯାହା ୱାନ୍ସ ଥରେ କହିବ ସେ ମନେ ରଖିଦେଉଛି ଆଉ ସେ ଯାହା ଫଟୋ ଦେଖିଲେ କ'ଣ କଲେ ସେ ସବୁ ଚିହ୍ନି ଦେଉଛି ଇଏ ଏଇଆ ସେ ସେଇଆ ଆଉ ଘରର ସମସ୍ତଙ୍କ ନାଁ ସେ ଜାଣିଯାଇଛି ତ ପ୍ରାୟ ଗାଁର ଅଧେ ଜଣଙ୍କ ଲୋକଙ୍କ ନାଁ ସେ ଜାଣିଯାଇଛି ଯିଏ ବି ଯାଇଥାଉ ସେ ମାନେ ୱାନ୍ସ ତାକୁ ନାଁ ଧରିକି ହିଁ ଡାକିବ ଯେ ଇଏ ଏଇଆ ଆଉ ସବୁକିଛି କହିଲେ ସେ ମନେ ରଖୁଛି ସଡନ୍ ଯାହା କହିବ ଥରେ ତାକୁ କହିବ ନେକ୍ସଟ ଟାଇମ୍ ତ କହିବା ପାଇଁ ବି ପଡ଼ିବନି ତ ଏତେ କମ୍ ବୟସରୁ ସେ ସବୁକିଛି ମନେ ରଖିପାରୁଛି ତ ବହୁତ ଖୁସି ଲାଗୁଛି ତା ସାଙ୍ଗରେ ମାନେ ଭିଡ଼ିଓ ବନେଇବା ପାଇଁ ମୁଁ ଭିଡ଼ିଓ ବନେଇବାର କାରଣ ଯେ ଆପଣ ମୋର ସେଇଟା ମାନେ ଏଡ଼ିଟିଂ କରି ହେଉନି ଆପଣ ଆଗ ଭିଡ଼ିଓ ସବୁ ଦେଖିବେ ଏତେ କମ୍ ବୟସରୁ ଛୋଟ ବୟସରୁ ସେ କେମିତି କଥା କହୁଥିଲା କେମିତି ଡାକୁଥିଲା କେମିତି କ'ଣ କହୁଥିଲା ତ ସେ ଭିଡ଼ିଓ ଗୁଡ଼ା ମୋର ଏଡ଼ିଟିଂ ହେଇପାରୁନି ନହେଲେ ମୁଁ ତାକୁ ବି ସବୁ ପକାନ୍ତି ଆପଣମାନେ ଦେଖନ୍ତେ ବହୁତ ଖୁସି ଲାଗିବ ସେ କେମିତି ମଜାରେ କଥା କହୁଛି କେମିତି ଡାକୁଛି ଆଶୀର୍ବାଦ ହିଁ ତା ପାଇଁ ବହୁତ କିଛି ତ ସେ ଆପଣମାନେ ଏମିତି ଯଦି ତାକୁ ବହୁତ ଭଲ ପାଇ ମାନେ ନିଶ୍ଚୟ ତା ବ୍ଲଗ୍ ଦେଖିବେ ତ ସେ କେତେ ଚଗଲାମୀ ହେଉଛି କ'ଣ କରୁଛି ଆପଣମାନେ ପ୍ଲିଜ୍ ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ଆଶୀର୍ବାଦ ହିଁ ତା ପାଇଁ ବହୁତ କିଛି କ'ଣ କରୁଛ କ'ଣ ଖାଇଛ କ'ଣ ଏବେ କ'ଣ ଖାଉଛ ବାବା କ'ଣ ଖାଉଛ ସେଇଟା ଲଲିପପ୍ କିଏ ଦେଲା ନିନି ଦେଇଛି ତା କୁନି କୁନି ପାଟିରେ କଥା ଶୁଣିବା ପାଇଁ ବହୁତ ଭଲ ଲାଗୁଛି ତ କିନ୍ତୁ ବେଶୀ ସେ ଚଗଲା ହେଉଛି ଆଉ ଏତିକି ତାର ଗୋଟେ ମାନେ ଭଲ ଗୁଣ ତାକୁ ୱାନ୍ସ ଗୋଟେ କଥା କହିବ ମାନେ ସେକେଣ୍ଡ ଟାଇମ୍ ତାକୁ କହିବାକୁ ହିଁ ପଡ଼ିବନି ସେ ସେଇଟା ହିଁ ପୁରା ମନେ ରଖିଦେଇଥିବ ଏଇ ଲୋକଟା ଏଇଆ ମାନେ ସେ ମାନେ ସେମ୍ ସେ ମନେ ରଖିଥିବ ଆଉ ତାକୁ କହିବା ପାଇଁ ନେକ୍ସଟ ଟାଇମ୍ ପଡ଼ିବନି ବହୁତ ହି ଭଲ ଲାଗୁ ତ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁନି ଆପଣମାନଙ୍କ ଆଶୀର୍ବାଦ ତା ପାଇଁ ହିଁ ବହୁତ ବଡ଼ ମୋ ନା ମାମା ନିନି ତା ପାଇଁ ଗୋଟେ ଚକୋଲେଟ୍ ଯେତେବେଳେ ହିଁ ଯାଏ କଲେଜ ସେ ନ ଆସିବା ପୂର୍ବରୁ ହିଁ ତାକୁ କହିଦେଇଥିବ ମୋ ପାଇଁ କୁକି ଆଣିଛୁ ଯଦି ବି ସେ ଶୋଇ ପଡ଼ିଥିବ ଉଠିକିରି ମା ନିନି କୁକି ଆଣିଛି ନା ନାଇଁ ନିନି ଆଗେ ସେଇଟା ମୋତେ ପଚାରିବ ତ ଆଜି ଶୋଇକିରି ଉଠିଲା ନିନି ଶୋଇ ପଡ଼ିଥିଲା ତ ଉଠିକିରି ପଚାରୁଛି ମା କୁକି ନିନି ତା ପାଇଁ ନିହାତି ସବୁବେଳେ ଡେଲି ଗୋଟେ ଚକୋଲେଟ୍ ନହେଲେ କୁରକୁରା ତା ପାଇଁ କ'ଣ ନା ଆଣିଥିବ ତ ସେ ଖାଇବନି ଖାଲି ଗୋଟେ ଦୁଇଟା ଖାଇବ ସବୁ ଫୋପାଡ଼ି ଫିଙ୍ଗିବ ତ ଆପଣମାନଙ୍କୁ ମୁଁ ଦେଖାଉଛି ଗୋଟେ ମୁଁ ଚକୋଲେଟ୍ ଦେଇଛି ସେ କେତେ ସାରା ବିଞ୍ଚିକିରି କ'ଣ କରିଛି ଏଇଠି ଦେଖନ୍ତୁ ଗୋଟେ ମେନ୍ଥପ୍ଲସ୍ ଡବା ଥୁଆ ହେଇଛି ସେ ତାକୁ ଆଣିକିରି ନାକରେ ଶୁଙ୍ଗୁଛି କେମିତି
ଏଠି ସେ ମେଡ଼ିସିନ ଗୁଡ଼ାକୁ ତାର କାଢ଼ିକିରି ସବୁ ତଳେ ଫୋପଡ଼ା ଫିଙ୍ଗା କରିଥିଲା। ତ ମୁଁ ଗୋଟେ ବାଡ଼ି ଆଣିକି ତାକୁ ଜବତ କଲାରୁ କହୁଛି ମା ମୁଁ କରିନି, ନିନିକି ମାରେ। ମୁଁ ଗୋଟେ ବାଡ଼ି ଦେଖେଇଲା ବେଳକୁ ସିଏ ତାର ନିନିକି ନଡ଼ ମାରୁଛି। ଦେଖନ୍ତୁ ନିନି କେମିତି ମାରୁଛି ସେ। ଏଠି ତା ଦେହ ଖରାପ ପାଇଁ ସେ ଗ୍ୟାସ୍ ନେଉଛି। ତ ଗ୍ୟାସ୍ ନେଉନି, ମା ମୋତେ ଆଗେ ଦିଏନି, ତୁ ନିନିକି ଦିଏ। ଦେଖ ସେ ନିଜେ ନିଜେ କେମିତି ନିନିକି ଦେବ ବୋଲି କାନ୍ଦୁଛି। ହଁ ଏଇ ପୁଅ ନେଇ ସାରିଲା, ନିନି ନେବ ଯାହା ବେଲେ, ନହେଲେ ହବ ନା। ହେଇଗଲା ନା ନେଇ ସାରିଲା। ତ ସେ କହୁଛି ମା ନିନି ନେବ, ତୁ ଶୁଅ ନିନି, ତୁ ଶୁଅ, ହେଇ ଶୁଅ, ହେଇ ନିନି ନେଇ ଦେଲାନି। ନିନି ମୁଁ ଦେଖା ନିନି ତୁ ଗ୍ୟାସ୍